ଅନ୍ତର୍ଜାତୀୟ ସ୍ତରରେ ଚମକିବ ଗଜପତି ଝିଅ, ବିଶ୍ୱ ଦେଖିବ ଶ୍ୱେତ ସ୍ୱିନୀ ସବରଙ୍କ ଖେଳ। ଗୁମ୍ମା ବ୍ଲକ ବଡ଼କଳା କୋଟର ଧର୍ମେନ୍ଦ୍ର ଓ ଶାନ୍ତି ସବରଙ୍କ ବଡ଼ ଝିଅ ଶ୍ୱେତ ସ୍ୱିନୀ ଆଦିବାସୀ ପରିବାରରେ ଜନ୍ମ ହୋଇଥିଲେ ବି ତାଙ୍କ ନିଷ୍ଠା ଓ କଠିନ ପରିଶ୍ରମ ତାଙ୍କୁ ଉଚ୍ଚ ଶିକ୍ଷିତା କରିଛି। ସେ ଅନ୍ତର୍ଜାତୀୟ ମହିଳା ସଫ୍ଟବଲ୍ ପ୍ରତିଯୋଗିତାରେ ଭାରତ ପାଇଁ ପ୍ରତିନିଧିତ୍ୱ କରିବେ। ଶ୍ୱେତସ୍ୱିନୀଙ୍କ ସଫଳତା ଖବର ପ୍ରସାରିତ ହେବା ପରେ ଛୁଟିଛି ଶୁଭେଚ୍ଛାର ସୁଅ। ସଫଳତା ପାଇଁ ନିଜ ଖେଳ ଶିକ୍ଷକ ଏବଂ ସ୍କୁଲ କର୍ତ୍ତୃପକ୍ଷଙ୍କୁ ଶ୍ରେୟ ଦେବା ସହ ପିତାମାତାଙ୍କ ପ୍ରେରଣା ପାଇଁ ଏହା ହୋଇପାରିଥିବା ସେ କହିଛନ୍ତି। ତିନିଥର ସିଲେକ୍ସନ୍ ଟ୍ରାଏଲ୍ ହେଇଛି, ଏମ୍ପିରେ ଫାର୍ଷ୍ଟ ସିଲେକ୍ସନ୍ ଟ୍ରାଏଲ୍, ତାପରେ ଫରିଦାବାଦରେ, ତାପରେ ଆଉ ଥରେ ନ୍ୟୁଦିଲ୍ଲୀରେ ହେଇଥିଲା। ସେତିକି ସମସ୍ତେ 56 ଜଣ ଆସିଥିଲେ, କିନ୍ତୁ ଲାଷ୍ଟ ସିଲେକ୍ସନ୍ ଟ୍ରାଏଲ୍ରେ ଆମକୁ 36 ଜଣଙ୍କୁ ସିଲେକ୍ଟ କରାହେଇଥିଲା। ମୁଁ ବର୍ତ୍ତମାନ ସଫ୍ଟବଲ୍ ଏସିଆନ୍ ଗେମ୍ସ ଖେଳିବା ନିମନ୍ତେ ଚାଇନା ଯିବି। ଆମର ପିଲା ଏବେ ପ୍ରାକ୍ଟିସ୍ କରିକରି ଇଣ୍ଟରନ୍ୟାସନାଲ୍ ଇଣ୍ଡିଆ ଟିମ୍ରେ ଖେଳିବାକୁ ଯାଉଛି, ତେଣୁକରି ବହୁତ ଖୁସି ଲାଗୁଛି। ବଡ଼କଳା କୋଟ ଗାଁ ସ୍କୁଲରେ ପାଠପଢ଼ା ଆରମ୍ଭ କରିଥିବା ଶ୍ୱେତସ୍ୱିନୀ ତୃତୀୟ ଶ୍ରେଣୀ ଯାଏଁ ପଢ଼ିବା ପରେ 2008 ଭୁବନେଶ୍ୱରର ଏକ ଘରୋଇ ସ୍କୁଲରେ ନାମ ଲେଖାଇଥିଲେ। ସେଠାରେ 15 କାଳ ସାଇକୋଲୋଜିରେ ସ୍ନାତକୋତ୍ତର କରିଥିଲେ। କେବଳ ପାଠପଢ଼ାରେ ବାନ୍ଧି ନହୋଇ 2012 ସଫ୍ଟବଲ୍ ପ୍ରତି ଆଗ୍ରହ ପ୍ରକାଶ କରି ଖେଳିବା ଆରମ୍ଭ କରିଥିଲେ। ଏହାପରେ ସେ 2017 ଜୁନିୟର ସଫ୍ଟବଲ୍ ବିଶ୍ୱକପ୍ ଟିମ୍ର ସଦସ୍ୟା ଥିଲେ। ବଡ଼କଳାକୋଟ ଗାଁ ଝିଅ ଭାରତୀୟ ଦଳର ସଦସ୍ୟା ହେବା ଗଜପତି ଜିଲ୍ଲା ପାଇଁ ଗୌରବର କଥା ବୋଲି ସ୍ଥାନୀୟ ସରପଞ୍ଚ କହିଛନ୍ତି। ମୁଁ ବହୁତ ଖୁସି ଲାଗୁଛି ଯେ ଆମ ଶ୍ୱେତସ୍ୱିନୀ ଭଉଣୀ ଆମ ଗାଁ ପାଇଁ ସେ ବହୁତ କିଛି କରିଛନ୍ତି, ଯାହା ଖେଳିକି ଇଣ୍ଟରନ୍ୟାସନାଲ୍ ପ୍ଲେୟର୍ ହୋଇଛି ଆଉ ସଫ୍ଟବଲ୍ ଖେଳିଛି। ଆଉ ବହୁତ ଖୁସି ଲାଗୁଛି ଯେ ଆମ ଏରିଆ କେବେ ବି ଏମିତି ଯାଇନଥିଲେ ବାହାରକୁ, କିନ୍ତୁ ଏବେ ଇଣ୍ଟରନ୍ୟାସନାଲ୍ ଖେଳରେ ସେ ଯାଇଛି। ବହୁତ ଖୁସି ଲାଗୁଛି, ଗାଁ ବି ବହୁତ ଗର୍ବ ଅନୁଭବ କରୁଛନ୍ତି। କେବଳ ପାଠପଢ଼ା ଖେଳିବା ନୁହେଁ, ଗାଁକୁ ଆସିଲେ ବାପାଙ୍କୁ ଚାଷ କାମରେ ବି ସାହାଯ୍ୟ କରିଥାନ୍ତି ଶ୍ୱେତସ୍ୱିନୀ। ଗଜପତିରୁ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।